ଏପଟେ ନା ନା ଏଇପଟେ ବୋଧେ କୁଆଡେ ସକାଳଟା ନେଇ ପଳେଇଲ ମୁଁ ସକାଳ ଝାଡା ବି ବସି ନାହିଁ ଆବେ ନିତ୍ୟା ଫୋନ କରିଥିଲା ଆରପଟ ଗାଁରେ ଗୋଟେ ଭୋଜି ହଉଛି ସକାଳୁ ସକାଳୁ ପୁରୀ ମିକ୍ସଚର ରସା ପାମ୍ପଡ ପନିର ମୁଁ ଆଗୁରା କହିବା କଥା ନା ମୁଁ ସକାଳ ପୁରା ଝାଡା ଫାଡା ଯାଇକି ଲୁଣ ପାଣି ପିଇ ଯାଇଥାନ୍ତି ତୁ ଶଳାଟି ସେଇ କଳାରେ ବଢିଛୁ ତୁ ଶଳାଟି ମାଗଣା ପଇଲେ ଆଲକାତରେ ଖାଇଦବା ଲୋକ ଝାଡା ଯାଉଛି ଏବେ ଝିଅ ରସା ସରିଗଲାଣି ये कमी कमी का दबु ए छोटा छुआ को निमंत्रण ହେଇଥିଲା ये बुढ़ा दिटा कोन करछन्ती एठी କଣ ବୁଢା ଆମର ନିମନ୍ତ ହେଇଛି ଆମର ଛୁଆ ପକେଇ ନାହାନ୍ତି ଆମେ ଆଇଛୁ ଖାଇବାକୁ ତମେ କାହିଁ ସେ ଭଟ୍ଟ ସାହୁ ପଠେଇଥିଲ ନିମନ୍ତ୍ରଣ କରିବା ପାଇଁ ସେ କହିଥିଲା ଆମ ସହ ପରିବାର ଆସିବେ ମୁଁ ଗଲା ପରେ ମୋ ବାପା ଆସିବେ ତାପରେ ଜେଜ ଯଦି ବଞ୍ଚଥାନ୍ତା ଆସିଥାନ୍ତା ତମର କୋଉ ଗାଁ କି ଏଟା କୋଉ ଗାଁ ସଦ ଆମର ବି ସଦ କାଇଁ ସଦ ଗାଁ ପିଲା ଭଳିଆ ଦେଖାଉ ନା ତ ଆଉ ଆଧାର କାର୍ଡ ଧରି ବୁଲିବୁ ନା କଣ କୁଆଡେ କୁଆଡେ ପଳେଇ ଆସୁଛନ୍ତି ମାଗଣା ଖିଆ ଇମିତି କଣ କଥାବାର୍ତ୍ତା କରୁଛନ୍ତି ମୁଁ ଆଉ ଖାଇବିନି ମୁଁ ଯାଉଛି ଆଉ କୋଉଠି ଭୋଜି ନାହିଁ ବହୁତ ଚୁପଚାପ ଖାଇ ସାରିକି ସବୁ ଟିକେ ଟିକେ ରଖିବ ମୁଁ ଅଇଁଠା ପାଇବି ଆମେ ତ ଭଇସ ନା କଣ ତମେ ଅଣ୍ଟା ରଖୁ ନିଜକୁ ନିଅଣ୍ଟ ସାଇରେ ବାଣ୍ଟ ଭାଇ ମତେ ହଉନି ମୁଁ ରଖିପାରିବି ଦିଦି ରସା ବଢି ମୁଁ କଠିନ ଟେ କର এটা চলছেনি তার ଗୋଟେ বস্তা ନେଇକି ଚାଲି আসছে ପଞ୍ଚାୟତ ସାରା ଲୋକ ଖାଇବେ ଜୋର ଖାଇଥିଲୁ ଶନିବାର ଭାଇ ମାନେ ଖାଇଦେଲେ ଉଠି କୁଆଡେ ଯାଉଛ ସେପଟକୁ ଚାଲ ତମକୁ ନଙ୍ଗଳା କରିକି ହଳଦୀ ମରା ହବ ମାନେ ତମର ଜନ୍ମଦିନ ନୁହଁ ନଙ୍ଗଳା କରି ଯୋଉ ଛାତ୍ର ଛୁଆଙ୍କୁ ହଳଦୀ ମାରନ୍ତି ସେଇ ଦିନ ଦୌଡ଼